କଣ? କଟକ ଜବରନ ସାହି ରହିଛି। ମୋ ନାଁ ସତ୍ୟବତୀ ବାରିକ। ଏଇ ଯୋଉ ହେୟାର ଷ୍ଟାଇଲ କଣ ପାଇଁ ଏମିତି କରୁଛ? ମୁଁ ହକି ବହୁତ ଭଲ ପାଏ ସେଥିପାଇଁ ମୁଁ କରୁଛି। ଆଉ ମୁଁ ହକି ବହୁତ ଭଲ ପାଏ ସେଥିପାଇଁ ମୁଁ ଯୋଉ ହକି ଆମ ଜାତୀୟ ଖେଳ ସେଥିପାଇଁ ମୁଁ କରୁଛି। ହକି ଭଲ ପାଆନ୍ତି? ଇଣ୍ଡିଆ ଜିତିବ? ଆଜି କାହା ସହିତ ଅଛି? ଆଜି ଇଣ୍ଡିଆ ଆଉ ୱେଲ୍ସ ଅଛି। ଇଣ୍ଡିଆ ଭଲ ମାର୍ଜିନ ଜିତିବ? ଇଣ୍ଡିଆ ଜିତିବ। ବିଶ୍ୱକପ୍ ଜିତିବ ନା ନାହିଁ? ଇଣ୍ଡିଆ ବିଶ୍ୱକପ୍ ଜିତିବ। ତମେ ହେୟାର ଷ୍ଟାଇଲ କେବଳ ହକି ୱାର୍ଲଡ କପ୍ ପାଇଁ କରୁଛ? ମୁଁ ହେୟାର ଷ୍ଟାଇଲ ମୁଁ ହକି ବହୁତ ଭଲ ପାଏ ବୋଲି ମୁଁ ଏଟା କାଟିଛି। ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।